ପରବର୍ତ୍ତୀ ରାଶି ରାଶି ଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ନ୍ୟାୟର ପକ୍ଷ ଅଧିକ ନେବେ। ପରିବାରରେ ଶାନ୍ତି ଲକ୍ଷ୍ୟ କରିବେ। ଆକସ୍ମିକ କିଛି ସମସ୍ୟା ଦେଖାଦେବ। ବିଶ୍ୱସ୍ତ ଲୋକଙ୍କ ଠାରୁ ଧୋକା ମିଳିବ। ବ୍ୟାପାର କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପାଇପାରିବେ। କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯାହା ବି ଉନ୍ନତି ପଦୋନ୍ନତି ପାଇଁ ଚେଷ୍ଟା କରିବେ ଆଜି ମଧ୍ୟ ସଫଳତା ମିଳିବ ନାହିଁ ଆପଣଙ୍କୁ। ଏବଂ ଦେଇଥିବା ଅର୍ଥ ଆଜି ଋଣ ଆକାର ଦେଇଥିବା ଅର୍ଥ ଆଜି ପ୍ରାପ୍ତ କରିପାରିବେ। ଆଜି ପ୍ରତିକାର କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ପିଲା ନିଜର ପିଲାମାନଙ୍କ କାରଣରୁ ମନ ପ୍ରଫୁଲ୍ଲିତ ରହିବ। ପିଲାମାନେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବେ। ସମାଜରେ ନିଜର ପ୍ରତିଷ୍ଠା ବଢ଼ିବ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଉତ୍ତମ ଧନ ସଞ୍ଚୟ ଧନ ଆୟ କରିବାର ଯୋଗ ରହୁଛି। ନିଜର ବୁଦ୍ଧି ଏବଂ ପ୍ରଚେଷ୍ଟା ବଳରେ ଅଧିକ ସଫଳତା ପ୍ରାପ୍ତ କରିପାରିବେ ଆଜି। ଏବଂ ପ୍ରତିକାର ଆଜି କରନ୍ତୁ। ବିଶେଷ କରି ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁ ରାଶି ଉପରେ। ଧନୁ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାନସିକ ଅସ୍ଥିରତା ଲକ୍ଷ୍ୟ କରିବେ ଏବଂ ନୂତନ ଘର କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। କର୍ମ ଚାକିରି ପାଇଁ ବିଦେଶ ଗସ୍ତ କରିବେ। ବଡ଼ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଅର୍ଥ ହାନି ହେବାର ସମ୍ଭାବନା ଅଧିକ ରହୁଛି। ପରିବାର ଲୋକଙ୍କଠାରୁ ଅତ୍ୟଧିକ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପରିବାରରେ ରୋଗ ଇତ୍ୟାଦି ଲାଗି ରହିବ। ଆଜି ପ୍ରତିକାର କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 7 ଥର ଜପ କରନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଦାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବା ରୋଗ ମିବ ବନ୍ଦନାନ୍ ମୃତ୍ୟୁର ମୁଖ୍ୟ ମହାମୃତାତ୍। ଏ ମନ୍ତ୍ରକୁ 7 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ହଳଦିଆ। ଆଜିର ଶୁଭ ସଂଖ୍ୟା 8। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅଯଥାରେ ଅର୍ଥ ବ୍ୟୟ କରିବେ। ବ୍ୟାପାରରେ ଉନ୍ନତି କରିବେ। ଚାକିରିରେ ସ୍ଥାନାନ୍ତରଣ ଯୋଗ ଲକ୍ଷ୍ୟ କରିବେ ଏବଂ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପରିବାରରେ ବୁଝାମଣାର ଅଭାବ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ନାହିଁ। ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ହେବେ। ଆଜି ପଶ୍ଚିମ ଦିଗକୁ ଅପରାହ୍ନ ସମୟରେ ଯାତ୍ରା କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 6। ଆଜି ପ୍ରତିକାର ବିଶେଷ ଭାବରେ କରନ୍ତୁ। ଓଂ ହ୍ଲିଂ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ପରବର୍ତ୍ତୀ ରାଶି ଉପରେ ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମନ ଚଞ୍ଚଳ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ନାହିଁ। ଦୂରଯାତ୍ରା କରିବାର ଯୋଗ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ର ଚାକିରିରେ ସମସ୍ୟା ଲାଗି ରହିବ। କିଛି ନୂତନ କାର୍ଯ୍ୟ କରିବାର ପ୍ରାରମ୍ଭ କରିବାର ଆଜି ଯୋଗ ରହୁଛି। ଆର୍ଥିକ ସ୍ତରରେ ଉତ୍ତମ ରହିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଆଜି ପ୍ରତିକାର ବିଶେଷ ଭାବରେ କରନ୍ତୁ। ବଜରଙ୍ଗ ବାଣ ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଆଜିର ଶୁଭ ସଂଖ୍ୟା 5। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। ଅନ୍ୟକୁ ବିଶ୍ୱାସ କରି ଠକାମିରେ ମଧ୍ୟ ଶିକାର ହେବେ। ପରିବାରରେ ତିକ୍ତତା ବଢ଼ିବ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ଦୀର୍ଘ ଦିନ ଧରି ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ପାଇପାରିବେ ଆଜି। ମାନସିକ କଷ୍ଟ ଲକ୍ଷ୍ୟ କରିବେ ଏବଂ କିଛି ନା କିଛି ଆକସ୍ମିକ ଅର୍ଥହାନିର ଶିକାର ମଧ୍ୟ ହେବେ। ଆଜି ପ୍ରତିକାର କରନ୍ତୁ। ଅନାଥ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 4।